ପକା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ହିନ୍ଦୁ ଧର୍ମର ବା ଆମ ଓଡ଼ିଆ ଜାତିର ସବୁଠୁ ପବିତ୍ର ମାସ ବୋଲି କାର୍ତ୍ତିକ ମାସକୁ କୁହାଯାଏ। ଏହି ମାସର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ପର୍ବ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ଏହି 5 ଦିନକୁ ପଞ୍ଚୁକ ବୋଲି କହିଥାଉ। ଏହି 5 ଦିନ ପର୍ଯ୍ୟନ୍ତ ସକାଳ ସମୟରେ ଝିଅମାନେ ଏକାଠି ହୋଇ ବୁଡ଼ ଚଉରା ମୂଳେ ମୁରୁଜ ପକାଇ ପଞ୍ଚୁକ ପାଳିଥାନ୍ତି ଏବଂ ପଞ୍ଚୁକର ଶେଷ ଦିନକୁ ବର୍ଷର ସବୁଠାରୁ ପବିତ୍ର ଦିନ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସ ଶେଷରେ ବୋଇତ ବାଣିଜ୍ୟ କରିବାକୁ ଶୁଭ ବୋଲି ଗ୍ରହଣ କରାଯାଇଥାଏ। ସାଧବ ବୋହୂମାନେ ସାଧବ ପୁଅମାନଙ୍କର ବୋଇତ ବାଣିଜ୍ୟରେ ବିଦେଶ ଯାତ୍ରା ନିମନ୍ତେ ବୋଇତଙ୍କୁ ବନ୍ଦାନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ବୋଲି ପାଳନ କରାଯାଏ। ତେବେ ଚାଲନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରି ଓଡ଼ିଶାର ବୀର ସାଧବ ପୁଅମାନଙ୍କୁ ମନେ ପକାଇବା।